ଖୋଲିବାରେ। କ'ଣ କରିବି ୟାର, ଏତେ ବ୍ୟସ୍ତ ବହୁଳରେ ମନେ ହିଁ ପଡ଼ୁନି ଯେ ଗାଡ଼ି ଲକ୍ ହିଁ ମୁଁ କରିଦେଇଛି ବୋଲି। ମନ ତ ଖାଲି ଉଡୁଛି ମୋର ଆଉ ଯେତେ ଯାହାକୁ। ଏଠି ଗାଡ଼ିର ଲକ୍ ଖୋଲି ସାରିଲା ପରେ ଆମକୁ ଲାଗିଲା କି ଯେ ଆମେ ଏବେ ଗାଡ଼ି ନେଇକି ଯାଇପାରିବା। ଲାଗିଲା କଣ, ନେଇକି ତ ପଳେଇ ହିଁ ଉଡ଼ିକି ଆଉ ଗାଡ଼ି ଉଡ଼ିକି ଉଡ଼ିଯିବ, ଆମେ ଉଡ଼ି ଉଡ଼ି ଯିବା ତା ସାଥିରେ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ଦେଖୁଛି ଗାଡ଼ି ପୂଜାଟା କେମିତି ହେଲା। ତ ଏଠି ଆସି ଗାଡ଼ିକି ଆମେ ପୁରା ପାର୍କ କରିଦେଲୁ। ପାର୍କ କରିଦେଲା ପରେ ଗାଡ଼ିରୁ ବାହାରିକି ଟିକେ ଭୋଗ ରାଗ ଯାହା ସବୁ ହେଇଛି ତାକୁ ଆଣିବାକୁ ଚାଲିଗଲୁ। ପୁରା ଗାଡ଼ି ଚଲା ଏବେ ଏକ୍ସପିରିଏନ୍ସ ହେଇଗଲା ପୁରା ବର୍ଷେ ବର୍ଷେ ବୋଧେ। ତଥାପି କିନ୍ତୁ ମୁଁ ଗାଡ଼ିର ଅବସ୍ଥା କେମିତି ବ୍ୟାଣ୍ଡ ହେଉଛି ଦେଖନ୍ତୁ। ଗାଡ଼ି ଦେଖିବ ତ କେମିତି ମାନେ ପୁରା ମିଷ୍ଟେକରେ ହେଲା। ଏମିତି ହେଲା, ମୁଁ ଭାବିନଥିଲି ଏମିତି ହବ ବୋଲି ଆକ୍ସିଡେଣ୍ଟ ମୋ ଦ୍ୱାରା ବି। ଗାଡ଼ି କାଚର ପୁରା ବ୍ୟାଣ୍ଡ ବଜେଇ ଦେଲେ ଏକାଥରେ। ତ ଭାଇନା ଆସିଲା ଗାଡ଼ି ପୂଜା କରିବାକୁ। କିନ୍ତୁ ଭାଇନା ତ ଗାଡ଼ି ଖାଲି ଜଲ୍ଦି ଜଲ୍ଦି ପୂଜା କରିବା ବ୍ୟସ୍ତ, ଆଉ କେମିତି ଅଧିକ ପଇସା ନେବେ ସମସ୍ତଠୁ। ଆଉ ଏଠି ଦେଖ, ବାଇକ୍ ବି ଆମର, ସ୍କୁଟି ବି ସବୁ ଏକା ସାଥିରେ ପୂଜା ଲାଗି ବୋଲି। ସେଠି ଆମେ ତ ପୁରା ମଜାମସ୍ତି କରିବା ବ୍ୟସ୍ତ। ସମସ୍ତେ ସମସ୍ତ କାମରେ ବ୍ୟସ୍ତ, କିନ୍ତୁ ମୁଁ ତ ମଜା କରିବାରେ ବ୍ୟସ୍ତ। ଗୋଟିଏ ବୋଲି ଜୀବନ ୟାର, କାହିଁକି ଛାଡ଼ିବା? ଏମିତି ଜୀବନ ବଞ୍ଚିବା ଯେମିତି କାହାର ନାହିଁ କି ଆମର ନାହିଁ। ତା ସହିତ ଗାଡ଼ିକି ଦେଖିବାରେ ସବୁ। ଏଠି ଗାଡ଼ିରେ ପୁଣି ଆମେ ଲେମ୍ବୁ ହଙ୍କା ବାନ୍ଧିବା ଭୁଲି ଯାଇଥିଲେ, ତ ସେକୁ ବି ବାନ୍ଧିବାକୁ ଲାଗିଗଲେ ଭାଉଜଙ୍କର ମାମୁଁଙ୍କର। ୟା ପରେ ଆମକୁ ଗାଡ଼ି ଚଲେଇ ଲେମ୍ବୁ ଉପରେ ଚଢ଼େଇ ଅଛି। ଦେଖିବା ଲେମ୍ବୁକୁ ଆମେ ଫଟେଇ ପାରୁଛୁ ନା ନାହିଁ। ଆମ ଗାଡ଼ି ଚଲେଇବାର ଟିକେ ଆମ ଉପରେ ନିଜ ଉପରେ ଡାଉଟ୍ ଲାଗୁଛି, କାରଣ ଜୀବନଟା ୟାର ଏମିତି ଯେ କିଛି କହି ହଉନି। ନିଜେ ତ ଏବେ ଫେଲିୟର ହେଇ ଚାଲିଛି, ତ ଗାଡ଼ି ଚଲେଇବାରେ ବି ଫେଲ ହେଇଯାଉ। ଭଗବାନ ଟିକେ ସାଥ ଦେଇଦିଅ, ଇଏ ଦୟା କରିଦିଅ ଏ ବିଚାରାଟା ଉପରେ। ଚାଲନ୍ତୁ, ଏବେ ଆମେ ଯିବା ଗାଡ଼ିରେ ଲେମ୍ବୁକୁ ଚଢ଼େ, ସରି, ଲେମ୍ବୁକୁ ଚଢ଼େଇବା ନାହିଁ, ଲେମ୍ବୁ ଉପରେ ଗାଡ଼ିଟା ଚଢ଼େଇବା। ମୁଁ କ'ଣ ବି କହିଦେଉଛି ୟାର, ଏମିତି ସେମିତି କିଛି ବି ଭାବି ପାରୁନି। ତ ଏବେ ଆମ ପାଳି ଆଇଲା ଲେମ୍ବୁଟାକୁ ଉପରେ ଗାଡ଼ିଟାକୁ ଚଢ଼େଇବାକୁ। ଗାଡ଼ି ଚଢ଼ିବ, ଚଢ଼ିଯା, ଚଢ଼ିଯିବ ନା? ଦେଖନ୍ତୁ, ଗାଡ଼ି ପୁରା ଷ୍ଟାର୍ଟ କରିବା ବ୍ୟସ୍ତ, କାରଣ ମନରେ ଅଛି ଟିକେ ଭୟ, କିନ୍ତୁ ହଉନାହିଁ କିନ୍ତୁ ସନ୍ଦେହ। ଆମେ ଗାଡ଼ି ଫାଇନାଲି ଲେମ୍ବୁ ଉପରେ ଚଢ଼େଇ ଦେଲୁ। ଚଢ଼େଇ ସାରିଲା ପରେ ଦେଖିପାରୁଥିବେ ଆମେ ଏବେ ଚାଲି।